ଦେଖ ବର୍ତ୍ତମାନ ଆମକୁ ଏ କ୍ୱେଶ୍ଚିନ୍ ଦିଆହେଇଛି କ'ଣ ନା ଏଇ ଯେଉଁ ସଂଖ୍ୟାଗୁଡ଼ା ତମେ ଦେଖୁଛ ଏଇ ସଂଖ୍ୟାକୁ ଆମେ କ'ଣ କରିବା ଏଇ ନମ୍ବର ଲାଇନ୍ ବା ଏଇ ସଂଖ୍ୟା ରେଖା ଉପରେ ଆମେ ଦେଖେଇବା ଏଟା ସବୁ ଡେସିମାଲ ନମ୍ବର ଏଇଟାକୁ ଆମେ ଦର୍ଶାଇବା। ପ୍ରଥମେ ଆମେ ଦେଖେଇବା ପାଞ୍ଚ, ତାହେଲେ ଦେଖ ପାଞ୍ଚଟା ସିମ୍ପଲି ତମର ଗୋଟେ ହେଉଛି କୋଉ ନମ୍ବର ଧନାତ୍ମକ ସଂଖ୍ୟା, ତ ସାଙ୍ଗେ ସାଙ୍ଗେ ତମେ ଦେଖେଇଦେଲ ପାଞ୍ଚଟା ଏଇ ପଏଣ୍ଟରେ ଅଛି ବୋଲି। ତାପରେ ଯାହା ହେଉଛି 1/3, 1/3ଟା ଯଦି ତମେ ହରିବା ଆକ୍ଚୁଆଲି ଆର 1/3ର କେତେ ଭ୍ୟାଲୁ ଆସିବ 0.33 ଆସିବ। ତାହେଲେ 0.33ଟା କାହା ମଧ୍ୟରେ ରହୁଛି, ଏଇଟା ଗୋଟେ ପଜିଟିଭ ଭ୍ୟାଲୁ, ଯେଉଁଠୁ ଗୋଟେ ଯୁକ୍ତ ବା ଧନାତ୍ମକ ଭ୍ୟାଲୁ ସେଇଟା 0ରୁ 1 ମଧ୍ୟରେ ରହିବ, ଯେଉଁଟାକି ତୁମର ଏଇ ପାଖାପାଖି ଆସିବ, ଏଇଠି ତୁମର 0.33 ରହିବ। ସେଭଳି ଭାବରେ ବର୍ତ୍ତମାନ ତୁମେ ଦେଖି -1.2, ଦେଖ -1.2ଟା କ'ଣ ହେଉଛି, ଯେଉଁଟାକି -1ରୁ ସାନ କିନ୍ତୁ 2ରୁ -2ରୁ ବଡ଼, ତା ମାନେ କ'ଣ ଏଇ ଭିତରେ ରହିବ, ତ ପାଖାପାଖି -2 -1 ପାଖାପାଖି ରହିବ, ଏଇ ପଏଣ୍ଟଟା ହେଉଛି ତୁମର -1.2। ତାହେଲେ 0, 0 ତ ସିମ୍ପଲି 0 ତ ଏ ଲାଇନ୍ ଉପରେ ଅଛି, 0ଟା ସବୁବେଳେ ତୁମର ରେଫରେନ୍ସଟା। ତାପରେ ହେଲା -2 × 1/4, 2 × 1/4 ହେଲା, ତ 2 ମେଣ୍ଟା ହେଲା ତୁମର -2, 1/4 ମାନେ କ'ଣ 2ରୁ ଅଧିକା ଥିବ ଯେଉଁଟା ଟିକିଏ, ତାହେଲେ ପଏଣ୍ଟଟା ପାଖାପାଖି କେଉଁଠି ଆସିବ, ପଏଣ୍ଟଟା 8 ଆସିବ, ଯେଉଁଟାକି ତୁମର ଆସିଲା କେତେ -2 1/4। ଓକେ, ଏଟା 2ରୁ ଟିକେ ଅଧିକା ଆସିବ ମାନେ 2ରୁ କମ୍ ଆସିବ, ନେଗେଟିଭ ଅଂଶ ଦେଖିଲେ କମ୍, 3ଠୁ ବଡ଼, -3ଠୁ ବଡ଼। ତାପରେ ଦେଖ ଏଇଟା -4.1, -4.1 ଦେଖ -4.1 ତୁମର କେଉଁଠି ଆସିବ, ତୁମର ଏଇ ପଏଣ୍ଟଟା ହେଲା -4, ଏଇ ପଏଣ୍ଟଟା ହେଲା -5। ଓକେ, ତ -4.1ଟା ତ କ'ଣ ହେବ, ଜଷ୍ଟ ଟିକେ -4ଠୁ ସାନ ହେଉଥିବ କିନ୍ତୁ 5ଠୁ ବଡ଼ ହେଉଥିବ, ତାହେଲେ ସଂଖ୍ୟାଟା ପାଖାପାଖି କେଉଁଠି ଆସିବ, ପୁରା ଏଇ ପଏଣ୍ଟରେ ଆସିବ, ଟିକେ -4.1। ତାହେଲେ ବୁଝିପାରିଲ ତୁମେ ଦଶମିକ ସଂଖ୍ୟାଗୁଡ଼ାକ ସଂଖ୍ୟା ରେଖାରେ ଭଲ ଭାବରେ ଦର୍ଶାଇ ପାରିବ। ତ ତୁମକୁ କୁହାଯାଏ 4.5 ତୁମେ ସଂଖ୍ୟା ରେଖା ଉପରେ ଦର୍ଶାଅ, ତାହେଲେ ତୁମେ କେଉଁଠି ଦେଖେଇବ, ତାହେଲେ 4.5ଟା କେଉଁ କେଉଁ ଭିତରେ ରହୁଛି, 4 ଆଉ 5 ମଧ୍ୟରେ, ତାହେଲେ ଏ ପଏଣ୍ଟଟା କେତେ ଆସିବ 4.5। ଯଦି 3.7କୁ ଦର୍ଶାଇବାକୁ କହିବ ତାହେଲେ 3.7 କେମିତି ଦେଖେଇବ, 3.7ଟା କାହା କାହା ଭିତରେ ରହୁଛି, 3 ଆଉ 4 ମଧ୍ୟରେ ରହୁଛି, ତ 3 4 ମଧ୍ୟରେ ରହିଲା ତାହେଲେ କେଉଁଠି ରହିବ, 3 4 କିନ୍ତୁ 4 ପାଖାପାଖି ରହିବ, ତାହେଲେ ଏଇଟା କେତେ ହେଇଗଲା ନା 3.7 ଏ ପଏଣ୍ଟଟା। ଯଦି -0.5, -0.5 ଏଇଟା କେମିତି ଦର୍ଶାଇବ, -0.5 କାହା ଭିତରେ ରହିବ, 0 ଏବଂ -1 ମଧ୍ୟରେ ରହିବ, ତାହେଲେ କେଉଁଠି ଆସିଯିବ ଏଇଟା, ତାହେଲେ ସଂଖ୍ୟାଟା ଆସିବ କେତେ -0.5। ତ ବୁଝିପାରିଲା ପିଲାମାନେ, ତୁମେ ଦଶମିକ ସଂଖ୍ୟା ଯେକୌଣସି ସଂଖ୍ୟାକୁ ତୁମେ ନମ୍ବର ଲାଇନ୍ ଉପରେ ଦର୍ଶାଇ ପାରିବ।